ବହୁତ ଖୁସି ଲାଗୁଛି। ମାର୍କ ଅଛି 563, 93.83%। ତଥାପି ମୋ ଏକ୍ସପେକ୍ଟେସନ୍ ଥିଲା 95% ରଖିବା ପାଇଁ, ଟିକିଏ କମିଯାଇଛି। ଆଉ ସାଇନ୍ସ ବଡ଼ ହେଲା, ମୁଁ ମେଡ଼ିକାଲ ଲାଇନ୍ରେ ଯାଇ ମୋର ଡାକ୍ତରଟିଏ ହେବା ପାଇଁ ମୋର ଆକାଂକ୍ଷା ରହିଅଛି। ପିଲାଟି ବେଳୁ ମୁଁ ପ୍ରାୟ 16-17 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ପିତାମାତା ତଥା ସଦସ୍ୟବୃନ୍ଦ ତଥା ଶିକ୍ଷକମାନଙ୍କୁ ସର୍ବତ୍ର ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଏ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ମୁଁ ଜାଣିଲା ପରେ ଅତ୍ୟନ୍ତ ଖୁସି, କାହିଁକି ନା ଆମ ବିଦ୍ୟାଳୟର କ୍ରିଷ୍ଣେନ୍ଦୁ ବେରା ନାମକ ଜଣେ ମେଧାବୀ ଏବଂ ଆଜ୍ଞାଧୀନ ଛାତ୍ର, ଯିଏକି ପ୍ରତି ମୁହୂର୍ତ୍ତରେ ଆମ ସମସ୍ତଙ୍କର କଥାକୁ ସେ ଅକ୍ଷରେ ଅକ୍ଷରେ ମାନେ, ତେଣୁ ସେ ଆଜି ବିଦ୍ୟାଳୟର ନାମ ରଖିପାରିଛି ଏବଂ ଆମ ରାଜନଗର ବ୍ଲକର ଟପର ହୋଇପାରିଛି। 600 ନମ୍ବରରୁ 563 ନମ୍ବର ରଖି, ପ୍ରାୟ 94% ନମ୍ବର ରଖି ନିଶ୍ଚିତ ଭାବରେ ସେ ଆମ ବିଦ୍ୟାଳୟକୁ ଏବଂ ବାଘମାରୀ ଜିପିକୁ ସର୍ବୋପରି ଆମର ବ୍ଲକର ସର୍ବୋଚ୍ଚ ନମ୍ବର ରଖି ଆମର ଏ ଅଞ୍ଚଳକୁ ତଥା ବିଦ୍ୟାଳୟକୁ ନିଶ୍ଚିତ ଭାବରେ ଶୀର୍ଷରେ ପହଞ୍ଚାଇ ପାରିଛି। ବହୁତ ଖୁସି, ବହୁତ ଖୁସି। ଆଉ ତାକୁ ମୁଁ ଧନ୍ୟବାଦ ଦେବି କି ସେ ବହୁତ ପରିଶ୍ରମ କରିଛି ମଧ୍ୟ, ରାତି ଅନିଦ୍ରା ହେଇକି, ମୋ ପୁଅ ରାତି ଅନିଦ୍ରା ହେଇକି ପାଠ ପଢ଼ିଥିଲା, ସେ ଯାହାଫଳରେ ଆଜି ବହୁତ ନମ୍ବର ରଖି ଆଜି ଆମ ସମସ୍ତ ବାଘମାରୀ ସମସ୍ତ ସାର୍ମାନଙ୍କର ନାଁ ରଖିଛି, ଗ୍ରାମର ନାଁ ରଖିଛି ଏବଂ ବ୍ଲକର ନାଁ ରଖିଛି। ଆଶୀର୍ବାଦ କରୁଛି ସେ ଆହୁରି ଆଗକୁ ବଢ଼ୁ, ଆହୁରି ଭଲ ନମ୍ବର ରଖୁ, ସଦାବେଳେ ଆଶୀର୍ବାଦ ମୋ ତା ପଛରେ ଅଛି। ଏବଂ ସେ ଚଳିତ ମେଟ୍ରିକ ପରୀକ୍ଷାରେ ରାଜନଗର ବ୍ଲକରେ ସର୍ବାଧିକ ନମ୍ବର ରଖିଥିବା ବାଘମାରୀ ହାଇସ୍କୁଲର କୃଷ୍ଣେନ୍ଦୁ ବେରା, ଯିଏକି ସମଗ୍ର ଆପଣଙ୍କର ବ୍ଲକ ପାଇଁ, ତାଳଛୁଆ ଥାନା ଅଞ୍ଚଳ ପାଇଁ, ବାଘମାରୀ ଜିପି ପାଇଁ ଗୌରବ ଆଣିଛି, ସିଏ ହେଉଛି କୃଷ୍ଣେନ୍ଦୁ ବେରା। ତେଣୁ ତାଙ୍କୁ ଆମେ ଶୁଭେଚ୍ଛା ଦେବାକୁ ଆସିଥିଲୁ, ତାଙ୍କୁ ଶୁଭେଚ୍ଛା ଜଣାଇଲୁ, ତାଙ୍କର ଭବିଷ୍ୟତ ଉତ୍ତରୋତ୍ତର କାମନା କରିବା ପାଇଁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ସେ ଶୁଭେଚ୍ଛା ଦେବା ପାଇଁ ମୁଁ ଆସିଥିଲି ଥାନା ତରଫରୁ। ପ୍ଲସ୍ ଆମର ଏଇ ଲୋକାଲ ସ୍ଥାନୀୟ ସରପଞ୍ଚ, ଆପଣଙ୍କ ସ୍ଥାନୀୟ ହାଇସ୍କୁଲ, ଏଠି ସର୍ବାଧିକ ଲୋକ ବର୍ତ୍ତମାନ ତାଙ୍କ ଘରକୁ ଆସୁଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତା'ର ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ଶୁଭାଶିଷ ମନେଇବା ପାଇଁ।